ନେଉଳ ନେବାକୁ ଆସିଥିଲେ ହେଲେ ଦେଖାଇଲେନି ନେଉଳ। ବନ ବିଭାଗକୁ ନେଇ ଉଠିଲା ପ୍ରଶ୍ନ। ନେଉଳ ନେବାକୁ ଆସିଥିଲେ ବନ ବିଭାଗର କର୍ମଚାରୀ। ଦୁଇଟି ଗାଡ଼ିରେ ଆସି ଘଣ୍ଟା ଘଣ୍ଟା ଧରି ରହିଲେ, ହେଲେ ଶେଷରେ ନା ବନ ବିଭାଗ ଦେଖାଇଲା ନେଉଳ, ନା ନେଉଳକୁ ଦେଖିପାରିଲେ ସାମ୍ବାଦିକ। କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ପାଖାଫାଣ୍ଡି ଅଞ୍ଚଳର ଚାହାପଡ଼ା ଗ୍ରାମରେ ଏଭଳି ଏକ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ନେଉଳ ନେବା ପାଇଁ ବନ ବିଭାଗର କିଛି କର୍ମଚାରୀ ଦୁଇଟି ଗାଡ଼ିରେ ଗ୍ରାମରେ ଆସି ପହଞ୍ଚିଥିଲେ। ଦିନ ପ୍ରାୟ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, କିନ୍ତୁ ଏହି ସମୟରେ ମଧ୍ୟରେ ସାମ୍ବାଦିକଙ୍କ ସମ୍ମୁଖରେ ନେଉଳକୁ ଉପସ୍ଥାପନ କରାଯାଇନଥିବା ଅଭିଯୋଗ ହୋଇଛି। ଏଇଠି ହିଁ ଉଠୁଛି ସବୁଠାରୁ ବଡ଼ ପ୍ରଶ୍ନ, ଯଦି ନେଉଳ ଥିଲା ତେବେ ତାକୁ ଦେଖା ନାହିଁ କାହିଁକି? ବନ ବିଭାଗ କର୍ମଚାରୀ ଦୁଇଟି ଗାଡ଼ିରେ ଆସିଥିଲେ, କିନ୍ତୁ ସେମାନଙ୍କ ପରିଚୟ ଏବଂ ଗାଡ଼ି ସମ୍ପର୍କରେ ମଧ୍ୟ ସ୍ପଷ୍ଟତା ନେଇ ପ୍ରଶ୍ନ ଉଠିଛି। ଗାଡ଼ିରେ ନମ୍ବର ପ୍ଲେଟ୍ ନଥିବା ଅଭିଯୋଗ ମଧ୍ୟ ଏ ଘଟଣାକୁ ଆହୁରି ରହସ୍ୟମୟ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବନ ବିଭାଗର ଟିମ୍ ଯଦି ନେଉଳ ଉଦ୍ଧାର କରିବାକୁ ଆସିଥିଲେ, ତେବେ ନେଉଳଟି ବର୍ତ୍ତମାନ କେଉଁଠାରେ, ତାକୁ ସାମ୍ବାଦିକମାନଙ୍କୁ କାହିଁକି ଦେଖାଗଲା ନାହିଁ? ଏହା ସହିତ ଗାଡ଼ିର ନମ୍ବର ପ୍ଲେଟ୍ ନଥିବାର କାରଣ କ'ଣ? ଘଟଣାକୁ ନେଇ ଏବେ ଗୋଟିଏ ପଟେ ବନ ବିଭାଗର ଭୂମିକା ଉପରେ ବଡ଼ ପ୍ରଶ୍ନ ଉଠିଛି, ଅନ୍ୟପଟେ ନେଉଳକୁ ନେଇ ରହସ୍ୟ ମଧ୍ୟ ବଢ଼ି ଚାଲିଛି। ତେବେ ପ୍ରକୃତ ସତ୍ୟ କ'ଣ? ସତରେ କ'ଣ ନେଉଳ ଥିଲା, ନା ନେଉଳକୁ ଆଳ କରି ଅନ୍ୟ କୌଣସି ଘଟଣା ଲୁଚିକରି ରହିଯାଉଛି? ଏହାର ଉତ୍ତର ମିଳିବା ପାଇଁ ବନ ବିଭାଗର ସ୍ପଷ୍ଟ ପ୍ରତିକ୍ରିୟା ଏବଂ ଘଟଣାର ନିରପେକ୍ଷ ତଦନ୍ତ ନିଶ୍ଚିତ ଭାବରେ ଜରୁରୀ ହୋଇପଡ଼ିଛି। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, NTV।